ଆପଣ କାହାକୁ ପଚାରିକି ମୋବାଇଲ ଆଣିଥିଲେ? ଆପଣ କାହାକୁ ପଚାରିକି ମୋବାଇଲ ଆଣିଥିଲେ? କହିପାରିବେନି ଆପଣ ନ ପଚାରିକି ମୋବାଇଲ ଆଣିଥିଲେ? ଆପଣ ଚୋରି କରିଛନ୍ତି? ଆପଣ ଯଦି ମୋବାଇଲ ଚୋରି ହେଉଛି, ଶୁଣନ୍ତୁ, ଆପଣ ସଚେତନ କରିଥାନ୍ତେ କି କାହା ମୋବାଇଲ, ଆପଣ ଦାୟିତ୍ୱରେ ରଖନ୍ତୁ। ଆପଣ କାହିଁକି ନ ଜଣେଇକି ମୋବାଇଲ କାହିଁକି କରିକି ଆଣିଛନ୍ତି? ଆପଣ କିଏ ହକ୍ ଦେଲା ମୋବାଇଲକୁ ଆଣିବା ପାଇଁ? ହକ୍ କିଏ ଦେଲା ଆପଣଙ୍କୁ? ଆପଣଙ୍କ ଅଥରିଟିକି ଡାକନ୍ତୁ, ସେ ଯଦି ପରମିଶନ ଦେଇଥିବେ ଆମେ ମାନିବୁ। ଠିକ୍, ଆପଣ ନା କ'ଣ କୁହନ୍ତୁ? ଆପଣ ଡ୍ୟୁଟିରେ ଅଛନ୍ତି, ଆପଣ ନା କ'ଣ? ଦେଖନ୍ତୁ ଏଇ ବାବୁକୁ, ଦେଖୁଛନ୍ତି ତ ଲାଇଭ୍ ଚାଲିଛି, ବୁଝିପାରିଲେ? ଏଇ ବାବୁକୁ ଦେଖନ୍ତୁ, ଲୁଚି ଯାଉଛନ୍ତି କ'ଣ ପାଇଁ? ଆପଣ ଡ୍ୟୁଟିରେ ଯାଇଥିଲେ ନା? ଦେଖନ୍ତୁ ଡ୍ୟୁଟିରେ ଆସିକି ବାବୁମାନେ ଶୋଇଛନ୍ତି, ଆରାମରେ ଶୋଇଛନ୍ତି, ମୋବାଇଲ ଚୋରି ହେଉଛି, ଆଉ ରୁମ୍ରୁ ମୋବାଇଲ ଏଇମାନେ କାଢ଼ିକି ଆଣୁଛନ୍ତି। କେଉଁମାନଙ୍କର କାହାର କିଏ କିଏ ଲୋକ ମରିଯାଉଛି, ଆଉ କାହାର କାହାର କ'ଣ ହେଇଯାଉଛି, ଏମାନଙ୍କ ବାବୁଙ୍କ ଚିନ୍ତା ନାହିଁ। ମୋବାଇଲ ଚୋରି କ'ଣ ଆଣୁଛନ୍ତି? କିଏ କଟକ ଯିବ, କାହା ପେସେଣ୍ଟ ସିରିୟସ୍ ଅଛି, ଏଗୁଡ଼ା କିଛି ଏମାନଙ୍କୁ ଫରକ ପଡ଼ୁନି। ଦେଖନ୍ତୁ ଦେଖନ୍ତୁ ଏଇ ବାବୁକୁ ଦେଖନ୍ତୁ, ହସ୍ପିଟାଲ ଥାନାରେ ଡ୍ୟୁଟିରେ ଡ୍ୟୁଟି କରୁଛନ୍ତି। ଆଉ ସାର୍ ନୁଚିଲେ କ'ଣ ପାଇଁ? ଆସନ୍ତୁ, ନୁଚୁଛନ୍ତି କ'ଣ ପାଇଁ? ଆସନ୍ତୁ ଆସନ୍ତୁ, ଏଇ ଆସନ୍ତୁ, ନୁଚୁଛନ୍ତି କ'ଣ ପାଇଁ? ଆପଣଙ୍କୁ କିଏ ହକ୍ ଦେଇଥିଲା? ଦେଖନ୍ତୁ ଏଇ ଚେହେରାକୁ ଆପଣ ବି ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ବାଲେଶ୍ୱର ଲୋକ ଦେଖନ୍ତୁ, ଏତିକି ଲୋକଙ୍କର ମୋବାଇଲ ରାତିରେ ଏମାନେ ଉଠାଇଛନ୍ତି, ପଚାରିଲା ବେଳକୁ ଏମାନଙ୍କ ମୁହଁରେ ଜବାବ ନାହିଁ। ଆପଣଙ୍କର କ'ଣ ହେଇଥିଲା କୁହନ୍ତୁ ନା? ମୋର ମୋବାଇଲ ଅଛି ଜି। ମୋବାଇଲ କ'ଣ କ'ଣ କଲେ ଏମାନେ କହିଲେ? ମୋବାଇଲ ଏମାନେ ମୋତେ ବି କିଛି ପଚାରି ନାହାନ୍ତି, ଆଚ୍ଛା, କିଛି କରିନାହାନ୍ତି। ଆପଣଙ୍କ ପାଖରେ ଯିଏ ପେସେଣ୍ଟ ଥିଲେ, ଆମେ ରାତିରେ ମୋବାଇଲ ଟିକେ ଦେଖୁଥିଲୁ, ଦେଖିଲା ବେଳେ ଆଖି ଟିକେ ନାଗିଯାଇଛି, ନାଗିଗଲା ପରେ ମୋତେ ଜଣେ ସ୍ତ୍ରୀ ଲୋକ କହିଲେ ମୋ ମୋବାଇଲ ହଠାତ୍ ହଜିଛି ସକାଳ ବେଳକୁ, ମୁଁ ଦେଖିଲା ମୋବାଇଲ ନାହିଁ ପାଖରେ। ଜଣେ ସ୍ତ୍ରୀ ଲୋକ ପଚାରିଲାରୁ ସେ କହିଲେ ଯେ କ'ଣ ରାତିରେ ପୋଲିସ ମାନେ ଆସିଥିଲେ ମୋବାଇଲ ନେଇଯାଇଛନ୍ତି। ଭାଇ ମୁଁ ଦେଖିଛି, ଆପଣ ବି ଦେଖିଛନ୍ତି? ମୁଁ ଦେଖିଛି ମୋବାଇଲ ନେଇକି ସେଇଟା, ମୁଁ ନିଜେ ବି ଦେଖିଛି ଯେ ରାତିରେ ମୋବାଇଲ ଏମାନେ ଜବରଦସ୍ତି କାଢ଼ିକି ନେଉଛନ୍ତି। ଜଣେ ମାଗିଲାରୁ କହିଲେ ଆପଣ ମୋବାଇଲ, ହଁ ନିଅନ୍ତୁ। ଆପଣ ପଚାରୁନାହାନ୍ତି କ'ଣ ପାଇଁ? କ'ଣ ପାଇଁ ପଚାରୁନାହାନ୍ତି? କାହା ମୋବାଇଲ, କାହା ମୋବାଇଲ ପଚାରୁନାହାନ୍ତି କାହିଁକି? ପଚାରିଲା ବେଳକୁ ଏମାନେ ଆହୁରି ଆମ ଉପରେ ଗରମ ଦେଖାଉଛନ୍ତି। ଦେଖନ୍ତୁ ଏତିକି ଲେଖନ୍ତୁ, ୟାଙ୍କର ବି ମୋବାଇଲ ଅଛି, ଦେଖନ୍ତୁ ଇଏ ପାଖରେ ମୋବାଇଲଟା ରଖିକି ଶୋଇଥିନି, ଉଠେଇ ଦେଖିଲା ବେଳକୁ 3 ରାତିରେ ମୋବାଇଲ ନାହିଁ। ଆମେ କଟକ ଯାଇଥାନ୍ତୁ ଆଜି ଭୋରୁ, ଏଇ ମୋବାଇଲ ଯାଇପାରିଲେନି, ଯୋଗାଯୋଗ ହେଇପାରିଲାନି, ଯାଇପାରିଲାନି, ଇଏ ରାତିରେ ବସିକି କାନ୍ଦୁଛନ୍ତି। ଦେଖନ୍ତୁ କେତିକି ଲୋକ, ଏତିକି ଲୋକଙ୍କର ମୋବାଇଲ ରାତିରୁ ଏମାନେ ମୋବାଇଲ ତାଙ୍କୁ ନ ଜଣେଇକି କାଢ଼ିକି ଆଣିଛନ୍ତି।